ଆଜ୍ଞା ନମସ୍କାର। ଆଜି ଏପରି ଏକ ମହାନ ବ୍ୟକ୍ତିଙ୍କର ଜନ୍ମଦିନ। ଆପଣମାନେ ଜାଣିଛନ୍ତି କି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ 1899 ମସିହା ନଭେମ୍ବର ମାସ 14 ତାରିଖରେ ଏଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାଁ ହେଉଛି ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ହେଉଛି ସ୍ୱରୂପା ରାଣୀ। ସେ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ ଶିଶୁମାନେ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ନେହେରୁ ବୋଲି ଡାକୁଥିଲେ। ଚାଚା ନେହେରୁଙ୍କର ସ୍ଲୋଗାନ ଥିଲା ଆରାମ ହାରାମ ହେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍